ବିସିସିଆଇ ପକ୍ଷରୁ ମିଳିଥିବା 5 କୋଟି ଟଙ୍କା ନେବାକୁ ମନା କରିଦେଲେ ରାହୁଲ ଦ୍ରାବିଡ଼ି। ଏହି କଥା ଲୋକଲୋଚନକୁ ଆସିବା ପରେ ମନ କିଣିଛନ୍ତି ରାହୁଲ, ଆଉ କ୍ରିକେଟ୍ ପ୍ରେମୀଙ୍କ ହୃଦୟ ଜିତିଛନ୍ତି। ତେବେ ଅବସର ନେବା ପରେ ତାଙ୍କର ଏହି ମହାନତା ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ମୁଖ୍ୟ କୋଚ୍ ଭାବେ ବିସିସିଆଇ ପକ୍ଷରୁ ମିଳିଥିବା 5 କୋଟି ଟଙ୍କାର ବୋନସ ନେବାକୁ ସେ ମନା କରିଦେଇଛନ୍ତି। ଅନ୍ୟ ସହଯୋଗୀ କୋଚ୍‌ମାନଙ୍କୁ 2.5 କୋଟି ଟଙ୍କା ମିଳୁଥିବାରୁ ତାଙ୍କୁ ମଧ୍ୟ ସମାନ ପରିମାଣର ଅର୍ଥ ପ୍ରଦାନ କରାଯାଉ ବୋଲି ସେ ବିସିସିଆଇକୁ ଅପିଲ କରିଛନ୍ତି। ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଖେଳାଳି ଓ ସହଯୋଗୀଙ୍କ ପାଇଁ 125 କୋଟି ଟଙ୍କା ଘୋଷଣା କରିଥିଲା ବିସିସିଆଇ, କିନ୍ତୁ ନିଜ ବୋନସର ଅଧା ପରିମାଣ ନେବାକୁ ମନା କରି ରାହୁଲ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନ୍ୟ କୋଚ୍ଙ୍କ ସହ ଭେଦଭାବ ହେଉ ତାହା ଚାହୁଁନାହାନ୍ତି ରାହୁଲ ଦ୍ରାବିଡ଼ି, ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ଏପରି କରିସାରିଛନ୍ତି ରାହୁଲ ଦ୍ରାବିଡ଼ି। 2018 ଭାରତ ଅଣ୍ଡର-19 ବିଶ୍ୱକପ୍ ଜିତିଥିଲା, ସେତେବେଳେ ଦ୍ରାବିଡ଼ ମଧ୍ୟ ମୁଖ୍ୟ କୋଚ୍ ଥିଲେ। ସେତେବେଳେ ଦ୍ରାବିଡ଼ିଙ୍କୁ ବିସିସିଆଇ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଅନ୍ୟ ସହଯୋଗୀ କୋଚ୍ଙ୍କୁ 20 ଲକ୍ଷ ଲେଖାଏଁ ପ୍ରଦାନ କରାଯାଇଥିଲା, କିନ୍ତୁ ରାହୁଲ 50 ଲକ୍ଷ ଟଙ୍କା ନେବାକୁ ମନା କରିବା ପରେ ବିସିସିଆଇ ପକ୍ଷରୁ ରାହୁଲଙ୍କ ସମେତ ଅନ୍ୟ ସହଯୋଗୀ କୋଚ୍‌ମାନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ବୋନସ୍ ପ୍ରଦାନ କରାଯାଇଥିଲା। ରାହୁଲଙ୍କ ଏଭଳି କାର୍ଯ୍ୟ ସମସ୍ତ କ୍ରୀଡ଼ାପ୍ରେମୀ ଓ ଦେଶବାସୀଙ୍କ ହୃଦୟ ଜିତିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।